ଅଯୋଧ୍ୟାରେ ରାମ ସୃଷ୍ଟି କଲା ତ୍ରେତୟାର ଭ୍ରମ ଦୀପାବଳି ପୂର୍ବ ସନ୍ଧ୍ୟାରେ ଅଯୋଧ୍ୟାରେ ଦୀପାବଳି ପର୍ବ ପାଳିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନମସ୍କାର ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ ଦର୍ଶକ ବନ୍ଧୁ ଲକ୍ଷ ଲକ୍ଷ ଦୀପ ଜାଳି ଅଯୋଧ୍ୟା ନଗରୀ ବର୍ତ୍ତମାନ ପାଳୁଛି ଦୀପୋତ୍ସବ ଆଉ ରାମମୟ ହୋଇଯାଇଛି ସମ୍ପୂର୍ଣ୍ଣ ଅଯୋଧ୍ୟା ନଗରୀ ଦୀପ ଆଲୁଅରେ ଆଲୋକିତ ହୋଇଛି ଚାଳିଶଟି ଘାଟ ଆଉ ମଞ୍ଚ ଉପରେ ଉପସ୍ଥିତ ଭଗବାନ ଶ୍ରୀରାମ ଲକ୍ଷ୍ମଣ ଏବଂ ସୀତାଙ୍କର ପ୍ରତୀକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାମ ଲକ୍ଷ୍ମଣ ଏବଂ ସୀତାଙ୍କ ମୁଣ୍ଡରେ ଚନ୍ଦନ ଟୋପା ଲଗାଇବା ସହିତ ଆଳତି ମଧ୍ୟ କରିଛନ୍ତି ଆଉ ରାମନଗରୀ ଏହି ପରିବେଶ ଏବେ ତ୍ରେତୟାର ଭ୍ରମ ସୃଷ୍ଟି କରିଛି ମଞ୍ଚ ଉପରକୁ ଆସିବା ପୂର୍ବରୁ ସ୍ୱତନ୍ତ୍ର ହେଲିକପ୍ଟର ବା ପୁଷ୍ପକ ବିମାନ ଯୋଗେ ଆସିଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର ତେବେ ଦୀପୋତ୍ସବ ପାଇଁ ଅଯୋଧ୍ୟାରେ ପ୍ରାୟତଃ ଅଠର ଲକ୍ଷ ମାଟି ଦୀପ ଜଳାଯାଇଥିଲା ସରଜୁ ନଦୀ ନିକଟରେ ବାଇଶ ହଜାରରୁ ଅଧିକ ସ୍ଵେଚ୍ଛାସେବୀ ଏହି ମାଟି ଦ୍ୱୀପକୁ ଜଳାଇଥିଲେ ଅନ୍ୟ ସ୍ଥାନରେ ମଧ୍ୟ ଦୀପ ଜଳାଯାଇଥିଲା ଦୀପୋତ୍ସବ ଅବସରରେ ଲେଜର୍ ଶୋର ମଧ୍ୟ ଆୟୋଜନ କରାଯାଇଥିଲା ସତର ଲକ୍ଷ ଦୀପରେ ଚମକିଥିଲା ଏହି ଅଯୋଧ୍ୟା ଗୁରୁ ବଶିଷ୍ଠ ଭୂମିକାରେ ମୋଦି କରିଥିଲେ ଶ୍ରୀରାମଙ୍କର ରାଜ୍ୟାଭିଷେକ ଅଯୋଧ୍ୟାରେ ଦୀପୋତ୍ସବର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭବ୍ୟ ଦୀପୋତ୍ସବରେ ଅଯୋଧ୍ୟା ନଗରୀ ରାମମୟ ହୋଇଉଠିଥିଲା ଦୀପୋତ୍ସବ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟାରେ ପ୍ରତୀକାତ୍ମକ ରାମଙ୍କର ରାଜ୍ୟାଭିଷେକ କରିଥିଲେ ଆଉ ଏହି ଅବସରରେ ପ୍ରଧାନମନ୍ତ୍ରୀ ଆଗାମୀ ଦିନରେ ରାମ ମନ୍ଦିର ନିର୍ମାଣ ସହିତ ଅଯୋଧ୍ୟାକୁ ତୀର୍ଥଯାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି ଆଶାବ୍ୟକ୍ତ କରିଛନ୍ତି ଏହାଦ୍ୱାରା ଅଯୋଧ୍ୟାବାସୀଙ୍କର ଦାୟିତ୍ୱ ଆହୁରି ବଢ଼ିଯିବ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ ତେବେ ପ୍ରଧାନମନ୍ତ୍ରୀ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଅଯୋଧ୍ୟା ଦୀପୋତ୍ସବର ଉଦ୍ଘାଟନ କରିଛନ୍ତି କହିଥିଲେ ଯେ ଆମେ ତୃତୀୟର ସେହି ଅଯୋଧ୍ୟାକୁ ଦେଖୁନାହାନ୍ତି ତେବେ ଅମୃତକାଳରେ ଆମର ଅଯୋଧ୍ୟା ବର୍ତ୍ତମାନ ସାକ୍ଷୀ ପାଲଟିଛି ସେ ଆହୁରି ମଧ୍ୟ କହିଥିଲେ ଯେ ଆମେ ସେହି ସଭ୍ୟତା ସେହି ସଂସ୍କୃତିର ବାହକ ଅଟନ୍ତି ପର୍ବ ଏବଂ ଉତ୍ସବ ଯେଉଁମାନଙ୍କ ଜୀବନର ସହଜ ଏବଂ ସ୍ୱାଭାବିକ ଅଂଶ ରହିଆସିଛି ଭଗବାନ ରାମଙ୍କୁ ପ୍ରଧାନମନ୍ତ୍ରୀ ବିଶ୍ୱ ଲାଗି ଏକ ଜ୍ୟୋତିପୁଞ୍ଜ ବୋଲି କହିଛନ୍ତି ପ୍ରତୀକାତ୍ମକ ଶ୍ରୀରାମଙ୍କର ରାଜ୍ୟାଭିଷେକ କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରୋଜୁ ନଦୀ କୂଳକୁ ଯାଇ ଆରତି କରିଥିଲେ ସରୋଜୁ ଘାଟରେ ଉପସ୍ଥିତ ସାଧୁସନ୍ଥମାନେ ପ୍ରଧାନମନ୍ତ୍ରୀଙ୍କୁ ଏକ ପାଟ ଉପହାର ସ୍ୱରୂପ ପ୍ରଦାନ କରିଥିଲେ ତେବେ କହି ରଖୁଛୁ ଏହି ଅବସରରେ ପ୍ରଧାନମନ୍ତ୍ରୀ ଆଗାମୀ ଦିନମାନଙ୍କରେ ଅଯୋଧ୍ୟା ଅଯୋଧ୍ୟାର ଲୋକମାନଙ୍କର ଦାୟିତ୍ୱ ଆହୁରି ଅନେକ ବଢ଼ିଯିବ ବୋଲି କହିଥିଲେ ସେ କହିଛନ୍ତି ଯେ ଦେଶ ଦୁନିଆର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଏଠାକୁ ଆସିବେ ଏଣୁକରି ଆପଣମାନଙ୍କର ଦାୟିତ୍ୱ ବୃଦ୍ଧି ପାଇବ ଭଗବାନ ରାମଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି ମଧ୍ୟ କୁହାଯାଏ ମର୍ଯ୍ୟାଦା ମାନ ରଖିବା ଶିଖାଏ ଏବଂ ମାନ ଦେବା ମଧ୍ୟ ଶିଖାଏ ତେଣୁ ଆପଣମାନେ ମର୍ଯ୍ୟାଦା ରଖିପାରିଲେ ଅଯୋଧ୍ୟାର ଦିବ୍ୟତା ଆହୁରି ବଢ଼ିଯିବ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ ତେବେ ଦର୍ଶକ ବନ୍ଧୁ ବର୍ତ୍ତମାନ ଅଯୋଧ୍ୟାର ପରିବେଶ ସମ୍ପୂର୍ଣ୍ଣ ଭାବରେ ରାମମୟ ହୋଇଯାଇଛି ଭକ୍ତମୟ ହୋଇଯାଇଛି ଭକ୍ତ ଏବଂ ଭଗବାନଙ୍କର ସତେକି ମିଳନ ହୋଇଛି ଆଉ ବହୁତ ସୁନ୍ଦର ଥିଲା ବହୁତ ଅପୂର୍ବ ଥିଲା ଏହି ଦୀପୋତ୍ସବ यहाँ आपमत आमेन्ट सेक्सन लेखि जु धन्यवाद जिउ जीवन रे व्यक्तिगत पारिवारिक समस्या कर्म क्षेत्र नियुक्ति वैवाहिक समस्या वास्तुदोष एवं माली मकदमा आदि समस्या समस्यार समाधान ओमर्श आमकु जोजु जोक ज्योतिर्वेद डक्टर भवानी शङ्कर महापत्र बुधेश्वरी कॉलोनी प्लॉट नम्बर ट्वेन्टी सिक्स भुवनेश्वर फोन नम्बर নাইন সেভেন সেভেন ওয়েবসাইট ডবলু ডু ড্যু ডট শ্রী জগন্নাথ আস্রো ডট কম ডিটিভি ওয়া দেখ সবসক্রাইব দবাই দি